ନମସ୍କାର। ଆଜି ଶୁକ୍ରବାର ଦିନ ଆମେ ସଫଳତାର ରହସ୍ୟ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଆପଣମାନେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆମୋସ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରତ୍ୟେକ ଶୁକ୍ରବାର ଦିନ ସଫଳତାର ରହସ୍ୟ ବିଷୟରେ କିଛି ଟିପ୍ପଣୀ ବା ସୂଚନା ପାଇପାରିବେ। ଆସନ୍ତୁ, ଆମେ ଆଲୋଚନା କରିବା ସଫଳତାର ରହସ୍ୟ ବିଷୟରେ। ଆଜି ମାନବ ଜୀବନରେ ବା ମନୁଷ୍ୟ ଜୀବନରେ ସଫଳତା ପାଇବା ପାଇଁ ଏକ କିଛି ବୟସର ସୀମା ଥାଏ। ଅନେକ ଚାହାନ୍ତି ଅତି ଶୀଘ୍ର ଭାବରେ ସଫଳତା ପାଇବା ପାଇଁ ଏବଂ ତାହା ଚେଷ୍ଟା କରୁ କରୁ ପୁଣି ନିଜର ଜୀବନର ଶେଷ ବୟସରେ ସଫଳତା ପାଆନ୍ତି। କିନ୍ତୁ ଆମେ ଯଦି ସଫଳତା ପାଇବା ପାଇଁ ଚାହୁଁଛୁ, ତାହେଲେ ତାହା ଆମମାନଙ୍କର ବୟସର 40 ବର୍ଷ ପୂର୍ବରୁ ଆମେ ଯଦି ପାଇବା ପାଇଁ ଚେଷ୍ଟା କରିବା ବା ପାଇବା, ତାହେଲେ ଆମମାନେ ଜୀବନରେ କିଛି କରିପାରିବା ବା ଅନ୍ୟମାନଙ୍କୁ ଆମେ ଉଦାହରଣ ଦେଇପାରିବା। ତେଣୁ ଆସନ୍ତୁ, ବୟସର 40 ବର୍ଷ ପୂର୍ବରୁ ହିଁ ସଫଳତା ପାଇବା ପାଇଁ ଆମେ କେତୋଟି ଟିପ୍ପଣୀ ବା କେତୋଟି ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ମନୋବିଜ୍ଞାନୀମାନେ କହନ୍ତି ବା ସମାଜ ବିଜ୍ଞାନୀମାନେ କହନ୍ତି ଯେ ଜଣକୁ ଯେତେବେଳେ 40 ବର୍ଷ ହୋଇଥାଏ, ସେ ନିଜକୁ ପ୍ରତିଷ୍ଠିତ କରିବା ଦରକାର ଅଛି। ଏହା ସମସ୍ତଙ୍କ କ୍ଷେତ୍ରରେ ହୋଇନପାରେ ସ୍ୱାଭାବିକ ଭାବରେ, ତଥାପି ଆମେ ଏଥିପାଇଁ ଚେଷ୍ଟା କରିବାର ପ୍ରୟୋଜନତା ଅଛି। ସ୍ୱପ୍ରତିଷ୍ଠିତ ଏବଂ ସ୍ୱାବଲମ୍ବନ ପାଇଁ ଆମେ କେତେ ବିଷୟ ପ୍ରତି ଏବେ ଗୁରୁତ୍ୱ ଦେବା, ଯାହାକି ଆମମାନଙ୍କୁ 40 ବର୍ଷ ପୂର୍ବରୁ ସଫଳତା ଆଣିବା ପାଇଁ ସହାୟତା ପ୍ରଦାନ କରିବ। ପ୍ରଥମେ ଆମେ ଦେଖିବା, ନିଜର ପେସା ବା ବ୍ୟବସାୟ ବିଷୟରେ ଯାହା ଶିକ୍ଷା କରିବାକୁ ଅଛି ବା ଜାଣିବାକୁ ଅଛି, ସେସବୁକୁ 40 ବର୍ଷ ହେବା ପୂର୍ବରୁ ଶିଖି ନେବାର ଆବଶ୍ୟକତା ଅଛି। ଶିକ୍ଷା କେବେ ବି ଶେଷ ହୁଏ ନାହିଁ, କିନ୍ତୁ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ଅନେକ 40 ବର୍ଷ ପରେ ସେହି ଦିଗରେ ଏକ ନିର୍ଦ୍ଦିଷ୍ଟ କର୍ମ ଗ୍ରହଣ କରିପାରନ୍ତି ନାହିଁ। 40 ବର୍ଷ ପରେ କୌଣସି ବିଷୟ ଶିକ୍ଷା କରି ପ୍ରତିଷ୍ଠା ଲାଭ କରିବାର ଦୃଷ୍ଟାନ୍ତ ଥାଇପାରେ, କିନ୍ତୁ ତାହା ନିୟମ ନୁହେଁ, ଏକ ବ୍ୟତିକ୍ରମ ବୋଲି ଧରାଯିବ। ଜଣେ 40 ବର୍ଷ ପରେ ଏକ ଯଦି ମୁଷ୍ଟିଯୁଦ୍ଧ ଶିଖିବା ପାଇଁ ଚେଷ୍ଟା କରିବ, ତାହେଲେ ଏହା କେତେବେଳେ ମଧ୍ୟ ତା ଜୀବନରେ ସଫଳତା ଆସିପାରିବ ନାହିଁ। ଆମେ ଦେଖିପାରିବା ଯେ ଏହି ଖେଳ କସରତ କରୁଥିବା କିମ୍ବା ଖେଳାଳିମାନଙ୍କ ଜୀବନରେ ସେମାନେ 40 ବର୍ଷ ହେବା ପୂର୍ବରୁ ସେମାନେ ନିଜର ସେଇ ବୃତ୍ତିଗତ ଜୀବନରୁ ସେମାନେ ବିଦାୟ ନେଇଥାନ୍ତି। ଏହା ବିଶେଷତଃ ଭାବରେ ଖେଳ ଜଗତରେ ଦେଖିବାକୁ ଆମେ ପାଉ। ତେଣୁ ଆମମାନେ ଯାହା ଶିଖିବା ପାଇଁ ଚାହୁଁଛୁ, ତାହା 40 ବର୍ଷ ପୂର୍ବରୁ ହିଁ ଆମମାନେ ଆହରଣ କରିବା ଆବଶ୍ୟକତା ଅଛି। ଦ୍ୱିତୀୟରେ ଯିବା, 40 ବର୍ଷ ହେବା ପୂର୍ବରୁ ନିଜ ବଞ୍ଚିବାର ଶୈଳୀ ଓ କଳାକୁ ଆମେ ଶିଖି ନେବାର ଆବଶ୍ୟକତା ଅଛି। ନିଜର ଖାଦ୍ୟ, ପୋଷାକ, ବ୍ୟାୟାମ, ବିଶ୍ରାମ ଆଦି ବିଷୟରେ ଚିନ୍ତିତ ହେବାର ଅଛି ବା ନିଶ୍ଚିତ କରିବାର ଆବଶ୍ୟକତା ଅଛି। କେଉଁ ଖାଦ୍ୟ ନିଜର ଉପଯୋଗୀ, କ'ଣ ନିଜ ପାଇଁ କ୍ଷତିକାରକ, କେଉଁ ପୋଷାକ ନିଜ ପାଇଁ ଆରାମଦାୟକ, ରୁଚିପୂର୍ଣ୍ଣ, କେଉଁ ବ୍ୟାୟାମ ନିଜ ପାଇଁ ଉପଯୁକ୍ତ, କେତେ ଘଣ୍ଟା ବିଶ୍ରାମ ନେଇପାରିବେ ଏବଂ ନିଜେ ସତେଜ ଅନୁଭବ କରିପାରୁଛନ୍ତି, ତାହା ସେମାନେ ଠିକ୍ ଭାବରେ ନିଷ୍ପତ୍ତି କରିବା ଆବଶ୍ୟକତା ଅଛି 40 ବର୍ଷ ପୂର୍ବରୁ। 40 ବର୍ଷ ପରେ ଆପଣମାନଙ୍କ ଜୀବନ ପାଇଁ ବା ସେହି ବ୍ୟକ୍ତି ପାଇଁ କ୍ଷତିକାରକ ହୋଇପାରେ, ଯାହା ଆମେ ପ୍ରତ୍ୟେକ ଦିନ ଯଦି ଆମେ ଚାରିଟି ଅଣ୍ଡା ଖାଇବା କିମ୍ବା ପ୍ରତ୍ୟେକ ଦିନ ଆମେ ସ୍ନେହସାରଯୁକ୍ତ ଖାଦ୍ୟ ବା ଆମେ ମାଛ ମାଂସ ଖାଇବା କିମ୍ବା ଲହୁଣୀଯୁକ୍ତ ପାଉରୁଟି ଖାଇବା କିମ୍ବା ମଇଦାନରେ ଆମେ ଯଦି 2 ଘଣ୍ଟା ଆମେ ବ୍ୟାୟାମ କରିବା ଏବଂ ରାତ୍ରି ବିଳମ୍ବରେ ଆମେ ରାତିରେ ଆମେ ଶୟନ କରିବାକୁ ଯିବା, ଏହିସବୁ ଆମମାନଙ୍କ ପାଇଁ କ୍ଷତିକାରକ ହେବ। ତେଣୁ ଆମମାନେ ଏହି ସମସ୍ତକୁ ଆମମାନଙ୍କ 40 ବର୍ଷ ବୟସ ପୂର୍ବରୁ ଆମେ ନିଷ୍ପତ୍ତି କରିବାର ଆବଶ୍ୟକତା ଅଛି। ତେବେ ଯାଇ ଏହା ଆମର ମାନସିକ ପ୍ରସନ୍ନତା, ଶାରୀରିକ ଫୁର୍ତ୍ତି ଏବଂ ସାମାଜିକ ପ୍ରତିଷ୍ଠାରେ ସହାୟକ ହେବ। 3 ନମ୍ବର ଯିବା, ନିଜର ଭାବ ପ୍ରବଣତାକୁ ଶୃଙ୍ଖଳିତ ଓ ଲଗାମ କରିବାକୁ ପଡ଼ିବ, ଲଗାମ ଦେବାକୁ ପଡ଼ିବ। ଏହି ବୟସର ସମୟରେ ପ୍ରେମ ବିବାହ ଇତ୍ୟାଦି ବିଷୟ ଏ ବୟସରେ ପହଞ୍ଚିବାର ବହୁ ପୂର୍ବରୁ ଏକ ନିଶ୍ଚିତତାରେ ପହଞ୍ଚିବା ଦରକାର ଅଛି। ଏହି ବୟସରେ କୌଣସି ପ୍ରକାର ଭାବରେ ବିବାହ ବା ପ୍ରେମ ବିବାହ ଇତ୍ୟାଦି ଆମମାନଙ୍କର ଆବଶ୍ୟକତା ନଥାଏ ମନୁଷ୍ୟ ଜୀବନରେ। ଏହା ବ୍ୟକ୍ତିଗତ ପ୍ରବଣତାର ସମସ୍ୟା ହୋଇପାରେ ବା ଏକାଗ୍ରତା ଓ ସମୟକୁ ନଷ୍ଟ କରିବ, ସଫଳତାକୁ ଦୂରେଇ ଦେବ। ଚତୁର୍ଥ, ନିଜର ଦୁର୍ବଳତା, ଇଚ୍ଛା, ଅଭିରୁଚିକୁ ଜାଣିବାର ଅଛି। ସେସବୁ କାମରେ ହାତ ଦିଅନି ଯାହା ତୁମକୁ ଭଲ ଲାଗେନି। ଏହି ବୟସରେ ଯାହା ତୁମେ ଠିକ୍ ରୂପେ କରିପାରିବନି, ତାହା ତୁମ ପକ୍ଷରେ କରିବା ସମ୍ଭବ ନୁହେଁ। 40 ବର୍ଷ ହେବା ପୂର୍ବରୁ ସେହି ଚାକିରି ବା ବ୍ୟବସାୟ ବାଛିନିଅ ଯାହା ତୁମ ପାଇଁ ଆନନ୍ଦପ୍ରଦ ହେଇପାରୁଥିବ, ଅଥବା ରହିଥିବା ବ୍ୟବସାୟ ବା ଚାକିରିକୁ ଆନନ୍ଦପ୍ରଦ କରିବାକୁ ଶିଖି ନେବାର ଅଛି। ପ୍ରତିଦିନ ଉତ୍ସାହପୂର୍ବକ ନିଜର ଯୋଗ୍ୟତା ବଢ଼ାଇ ଚାଲିବାର ଅଛି, ଅନ୍ୟଥା ସଫଳତାର ସମସ୍ତ ସୁଯୋଗ ହରାଇ ବସିବାକୁ ପଡ଼ିବ। ଜୀବନ ଗତାନୁଗତିକ ଓ ବିରକ୍ତିକର କେତୋଟି ଦଶନ୍ଧିରେ ପରିଣତ ହୋଇଯିବ। ତେଣୁ ଆମମାନେ ଏଥିପ୍ରତି ସଚେତନ ବା ଆମେ ସତର୍କ ରହିବା ଆବଶ୍ୟକତା ଅଛି। ପଞ୍ଚମରେ, ନିଜର ସାମର୍ଥ୍ୟକୁ ଆମେ ବୁଝିବାର ଅଛି। ଏହି ବୟସରେ, 40 ବର୍ଷ ବୟସରେ କେଉଁଥିରେ ତୁମେ ପାରଙ୍ଗମ, କେଉଁ ସବୁ କାମ ତୁମକୁ ଆନନ୍ଦ ଦିଏ, ସେ ବିଷୟରେ ତୁମର ସ୍ପଷ୍ଟ ଜ୍ଞାନ ହେବା ଦରକାର ଅଛି। ଏହା ଫଳରେ ସକଳ ପରିସ୍ଥିତିରେ ତୁମେ ତୁମର ସଫଳତାର ରାସ୍ତାଟିକୁ ବାଛି ନେଇ ପାରିବ। ଧରାଯାଉ, ତୁମେ କୌଣସି ଏକ ବିଶେଷ ଖେଳରେ ପାରଙ୍ଗମ ଅଛ। ତାସ ଖେଳ ହେଉ କିମ୍ବା କ୍ୟାରମ୍ ହେଉ କିମ୍ବା ବିଲିଆର୍ଡସ୍ ହେଉ କିମ୍ବା ହକି ହେଉ କିମ୍ବା କ୍ରିକେଟ ହେଉ, ଏହିସବୁ ଖେଳ ମଧ୍ୟରୁ ଯଦି ତୁମର ରୁଚି ଅଛି କୌଣସି କ୍ୟାରମ୍, ତାହେଲେ ଯେଉଁ ସମସ୍ତ ସ୍ଥାନକୁ ବା ସାଙ୍ଗସାଥି ବୁଲିବା ପାଇଁ ଆପଣ ଯାଆନ୍ତି, ସେହି ସମୟରେ ତୁମକୁ ଯଦି କୁହାଯାଏ ବିଲିଆର୍ଡସ୍ ଖେଳିବା ପାଇଁ କିମ୍ବା କ୍ରିକେଟ ଖେଳିବା ପାଇଁ, ତାହେଲେ ତୁମେ ସେଠି ଆଗ୍ରହ ରଖିବାର ଆବଶ୍ୟକତା ନୁହେଁ। ତୁମେ ଆପଣ ନିଜକୁ ପସନ୍ଦ ଥିବା ଖେଳ ହିଁ ଖେଳିବା ପାଇଁ ଆଗ୍ରହ କରିବାର ଅଛି। ଅନ୍ୟଥା ଏହା ଆମମାନଙ୍କ ପାଇଁ ଲୋକହସା ବା ଅନ୍ୟମାନଙ୍କ ପାଇଁ ବିରକ୍ତିକର ହେବ। ଷଷ୍ଠରେ, ଆରମ୍ଭରୁ ସଞ୍ଚୟ କରି ଶିଖିବାର ଅଛି। ଏହି ବୟସରେ ଏହି ଦାରିଦ୍ର୍ୟ ବା ଅଭାବ ଏକ ଭୟଙ୍କର ରୋଗ। ସେ କେବଳ ଶରୀର ଓ ହୃଦୟକୁ ନୁହେଁ, ଆତ୍ମାକୁ ମଧ୍ୟ ଧ୍ୱଂସ କରିଥାଏ। ତେଣୁ ଏହି ବୟସରେ ଆମମାନେ ସଞ୍ଚୟ କରିବାର ଏକ ବ୍ୟବସ୍ଥା ବା ବିଧିକୁ ଆମେ ଆପଣେଇବାର ଅଛି। ନିର୍ଭରଶୀଳ ବା ଆତ୍ମନିର୍ଭରଶୀଳ ହେବା ଆମେ ଶିଖିବାର ଅଛି 40 ବର୍ଷ ବୟସ ସମୟରେ। 40 ବର୍ଷ ବେଳକୁ ସବୁ କ୍ଷେତ୍ରରେ ତୁମର ଚିହ୍ନା ଜଣା, ସାଙ୍ଗସାଥି, ଅନ୍ତରଙ୍ଗ ସହକର୍ମୀ ଗୋଟିଏ ଗୋଷ୍ଠୀ ରହିବାର ଆବଶ୍ୟକତା ଅଛି, ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି ଓ ତୁମଠାରୁ ସାହାଯ୍ୟ ନିଅନ୍ତି। ଆବଶ୍ୟକ ପଡ଼ିଲେ ଓ ଅସୁବିଧା ଆସିଲେ ତୁମେ ମଧ୍ୟ ସେମାନଙ୍କ ପାଖରୁ ସ୍ନେହ ଓ ସାହାଯ୍ୟ ପାଇପାରୁଥିବ। ଏଇଭଳି ଏକ ଗୋଷ୍ଠୀ ମଧ୍ୟ ଆପଣଙ୍କ ଜୀବନରେ 40 ବର୍ଷ ପୂର୍ବରୁ ଆପଣ ଗଠନ କରିବାର ଆବଶ୍ୟକତା ଅଛି। ବ୍ୟବସାୟ କରୁଥାଅ କିମ୍ବା ରାଜନୀତି କରୁଥାଅ ଅବା ଚାକିରି କରୁଥାଅ, ତୁମ ପାଇଁ ବିଭିନ୍ନ କ୍ଷେତ୍ରରେ ଜଣାଶୁଣା ଥିବା ଅନେକ ଲୋକଙ୍କର ସାହାଯ୍ୟ, ସହାନୁଭୂତି ଆବଶ୍ୟକତା ଅଛି। ଏଣୁ ନିଜ ଜୀବନରେ 40 ବର୍ଷ ବୟସ ହେବା ପୂର୍ବରୁ ନିଜ ପାଇଁ ଏକ ଏଭଳିଆ ସାଙ୍ଗସାଥିର ଗୋଷ୍ଠୀର ରହିବା ଆବଶ୍ୟକତା ରହିଛି। ଅଷ୍ଟମରେ ଆମେ ଦେଖିବା, ଅନ୍ୟକୁ ଦାୟିତ୍ୱ ଦେବା ଆମେ ଶିଖିବାର ଅଛି। ସବୁ କାମ ନିଜେ କରିବ ବୋଲି ଧରି ବସିଲେ ହେଇପାରିବ ନାହିଁ। ତୁମେ କୌଣସି କାମରେ ସଫଳ ହେଇପାରିବ ନାହିଁ। ଠିକ୍ ଲୋକକୁ ଦାୟିତ୍ୱ ଅର୍ପଣ କରି କାମ କରାଇ ନେବାର କୌଶଳ ବା ସଫଳତା ପ୍ରାପ୍ତିର ଶିକ୍ଷା ତୁମେ ଗ୍ରହଣ କରିବାର ଅଛି। ଯେଉଁମାନେ ଏ କଳା ଜାଣିନାହାନ୍ତି, ସେମାନେ ସଦାବେଳେ ଅଧସ୍ତନମାନଙ୍କର ଅଧୀନରେ ହିଁ ରହିଥାନ୍ତି। 40 ବର୍ଷରେ ପହଞ୍ଚିବା ବେଳକୁ ତୁମେ ଏହି ବିଦ୍ୟାରେ ସିଦ୍ଧହସ୍ତ ହୋଇଥିବା ଆବଶ୍ୟକତା ଅଛି। ଅନ୍ୟମାନଙ୍କୁ ଦାୟିତ୍ୱ ଦେଇ, ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ କରି ନିଜର ନିପୁଣତା ବା ପାରଦର୍ଶିତାକୁ ପ୍ରକାଶ କରିବାର ଅଛି। 9 ନମ୍ବର ଯିବା ଆମେ। କେଉଁ ସ୍ଥିତିରେ ପାଟି ବନ୍ଦ ରଖିବ, ତାହା ଆମେ ଏହି ବୟସ ପୂର୍ବରୁ ଆମେ ଶିଖି ନେବାର ଅଛି। କ୍ରୋଧ, ଭୟ, ବିରାଗ, ବିରକ୍ତି, ଈର୍ଷା ପ୍ରଣୋଦିତ ହୋଇ କିଛି ଆମେ କହିବା ଆବଶ୍ୟକତା ନାହିଁ। ନିଜ ବିଷୟରେ, ନିଜ ସପକ୍ଷରେ ବା ନିଜ ବିରୁଦ୍ଧରେ କିଛି ଆମେ ଏହିପରି କହିବା ନାହିଁ। ଅସତର୍କତା କଥା ପାଇଁ ଅନେକଙ୍କ ବୃତ୍ତିଗତ ଜୀବନରେ ଅନେକ ଅସୁବିଧା ଓ ବାଧା ମଧ୍ୟ ପହଞ୍ଚି ଯାଇଥାଏ। ମୌନାବଲମ୍ବନ ଦ୍ୱାରା ଅଧିକାର ବଳ ବଢ଼େ, ବ୍ୟକ୍ତିତ୍ୱ ରହସ୍ୟମୟ ବୋଧ ହୁଏ। ନୀରବ ରହିବା ଦ୍ୱାରା ଅନେକ କ୍ଷେତ୍ରରେ ଲୋକେ ତୁମକୁ ବୁଦ୍ଧିମାନ ମନେ କରିବେ। ଆମେ ଅଯଥା ଭାବରେ କୁ ସବୁ ସ୍ଥାନରେ ଅଧିକ ସମୟ କଥା କହିବା, ଜ୍ଞାନର ଚର୍ଚ୍ଚା କରିବା କିଛି ଆବଶ୍ୟକତା ନାହିଁ। ଏହି କୌଶଳ ଆମେ 40 ବର୍ଷ ବୟସ ବେଳକୁ ଆମେ ଶିଖି ଯାଇଥିବାର ଆବଶ୍ୟକତା ଅଛି। ଅଜାଣତରେ ତୁମେ ତୁମ ନିଜର ଯୋଜନା ଗୁଡ଼ିକ ବିଷୟରେ କହି ବସିବ ସଫଳତା ପଥରେ ଅଯଥା ବାଧା ଡାକି ଆଣିବ। ନିଜେ କ'ଣ କ'ଣ କରିଛି, ନିଜେ କ'ଣ କରିବା ପାଇଁ ଚାହୁଁଛି, ସେମାନେ ଏହା କରିବା କଥା ଥିଲା, ସେମାନେ ଏଇଭଳିଆ ଇତ୍ୟାଦି କଥା ଆମେ କହିବାର ଆବଶ୍ୟକତା ନାହିଁ। ଲୋକେ ତୁମର ଯୋଜନା ବିଷୟରେ ଜାଣି ପ୍ରେରଣା ସହଯୋଗ କରିବା ବଦଳରେ ସେମାନେ ଈର୍ଷାଳୁ ହୋଇ ବାଧା ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ପରିମାଣରେ ରହିଛି। ତେଣୁ ଆମେମାନେ ସଦାବେଳେ ଚୁଗୁଲି କରିବା ନାହିଁ। ସମସ୍ତଙ୍କ କଥାକୁ ଆମେ ଗୁପ୍ତ ରଖିବାର ଅଛି। ଜଣ କଥା ଅନ୍ୟ ଜଣ କହି ଶସ୍ତା ପ୍ରଶଂସା ପାଇବାର ଏହା ଆମ ପାଇଁ ଏକ ଉତ୍ତମ ବିଷୟ ନୁହେଁ। 10 ନମ୍ବର ଆମେ ଦେଖିବା, ବିଶ୍ୱସ୍ତ ରହିବାର ଅଛି ଏବଂ ନିଜ ପ୍ରତି, ପରିବାର ପ୍ରତି, ବନ୍ଧୁମାନଙ୍କ ପ୍ରତି, ଉପରିସ୍ଥ କର୍ମକର୍ତ୍ତାମାନଙ୍କ ପ୍ରତି ମଧ୍ୟ ଆମେ ଏବଂ ସମାଜ ପ୍ରତି ମଧ୍ୟ ଆମେ ବିଶ୍ୱସ୍ତ ଭାବେ କାର୍ଯ୍ୟ କରିବାର ଅଛି। ତୁମେ ଯେ ସବୁ ବିଷୟରେ ନିଷ୍ଠାପର, ଏକଥା ତୁମକୁ 40 ବର୍ଷ ହେବା ବେଳକୁ ପ୍ରତିଷ୍ଠିତ ହୋଇଥିବା ଆବଶ୍ୟକତା ରହିଅଛି। ସଫଳତା ଶଠତା ଦ୍ୱାରା ନୁହେଁ। ସଫଳତା ପାଇବା ପାଇଁ କୌଣସି ପ୍ରକାର ମିଛର ଆବଶ୍ୟକତା ନେବାର ଆବଶ୍ୟକତା ନୁହେଁ। ନିଜର ବିଶ୍ୱସନୀୟତା ଦ୍ୱାରା ସହଜ ଲଭ୍ୟ ହୋଇଥାଏ। ଜୀବନର ପ୍ରାରମ୍ଭରେ ହୁଏତ ଏହା ତୁମକୁ ସବୁ କ୍ଷେତ୍ରରେ ପୁରସ୍କୃତ କରିଛି। 40 ବର୍ଷ ପରେ ଏହା ତୁମକୁ ଯଥାର୍ଥ ଲାଭ ଦେବାକୁ ଆରମ୍ଭ କରିବ। ତାପରେ ଯିବା ଆମେ 11 ନମ୍ବର ପଏଣ୍ଟରେ। ସବୁ କିଛି ଭିତରେ ହାସ୍ୟମୁଖ ପ୍ରସନ୍ନତା ବଜାୟ ରଖିବାର ଶିଖିବାର ଅଛି। 40 ବର୍ଷ ପୂର୍ବରୁ ଏହି ଅଭ୍ୟାସ ହୋଇଯାଇଥିଲେ ବିଫଳତାର ଅନେକ କାରଣ ଦୂରେଇ ଯାଇପାରିବ। ଅନ୍ୟକୁ ହସିବା ପରିବର୍ତ୍ତେ ନିଜକୁ ନେଇ ହସି ଶିଖ। ମନେ ରଖ, ଏଇଠି କିଛି ଚିରନ୍ତନ ନୁହେଁ, ତେଣୁ ଆମେ ସଫଳତା ମଧ୍ୟ ନୁହେଁ। ଯେଭଳି ସ୍ଥିତିରେ ମଧ୍ୟ ହସି ଶିଖିବାର ଅଛି। ଶତ୍ରୁମାନେ ତୁମକୁ ଦେଖି ହସି ପାରିବେ ନାହିଁ। ସେ ସମୟରେ ତୁମେ ସେମାନଙ୍କୁ ଦେଖିକି ହସମୁଖ ବଦନ ରଖିବ, ତାହେଲେ ଦୁନିଆ ବା ଜଗତ, ପରିବେଶ, ପରିବାର, ସମାଜ ତୁମକୁ ଆନନ୍ଦମୟ ଲାଗିବ। ଆସନ୍ତୁ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଶୁକ୍ରବାର ଦିନ ଦେଖିବା, ସଫଳତାର ରହସ୍ୟ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।